ଝିଅଟିଏ ଥିଲା। ଜୀବନର ପ୍ରତ୍ୟେକ ଘଟଣାରୁ କିଛି ଶିଖିବାର ଅଛି ବୋଲି ସବୁବେଳେ କହୁଥିଲା। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିସ୍ଥିତି କେବଳ ଆମକୁ ଶିକ୍ଷା ଦେବାକୁ ଆସନ୍ତି ବୋଲି ସେ ଭାବୁଥିଲା। ଆଖିର ଲୁହକୁ ବି ସେ ହସ ଶିଖାଇ ପାରିଥିଲା। ସବୁ ଝିଅଙ୍କ ଭଳି ତା ଜୀବନରେ ବି ପ୍ରେମ ଆସିଥିଲା। ସବୁ ଝିଅଙ୍କ ଭଳି ସେ ବି ସ୍ୱପ୍ନ ଦେଖିଥିଲା। ହେଲେ ସମସ୍ତଙ୍କ ପରି ସେ ଭାଗ୍ୟଶାଳୀ ନଥିଲା। ପ୍ରେମ, ସ୍ୱପ୍ନ, ବିରହ, ଯନ୍ତ୍ରଣା ଏକ ପରେ ଏକ ଧୀରେ ଧୀରେ ତା ଜୀବନରେ ପାଦ ଥାପିଥିଲେ। ଅନେକ ଯନ୍ତ୍ରଣା ପରେ ବି ସେ ବଞ୍ଚିବାର କଳା ଛାଡ଼ି ନଥିଲା। ପଙ୍କରୁ ପଦ୍ମ ସୃଷ୍ଟି ହେଲା ଭଳି ସେ ମଧ୍ୟ ଯନ୍ତ୍ରଣାରୁ ଓହରି ଆସି ପୁଣି ହସିବା ଶିଖିଲା। ଆଖିର ଲୁହ ପୋଛି ମିଛ ହସ ହସୁ ହସୁ ସେ କେବେ ସତ ସତିକା ହସ ଶିଖି ସାରିଥିଲା। ତେଣୁ ଯନ୍ତ୍ରଣା ପରେ ବି ଜୀଇଁବା ଶିଖିବା ଏକ କଳା। ଯନ୍ତ୍ରଣା ପରେ ଏକ ନୂଆ ଆରମ୍ଭ।